ଭୂତ କୋଠି ପାଲଟିଛି ବାଳକ ଶିକ୍ଷାନିକେତନ, କୌଣସି କାମରେ ଆସୁନି। ଖତ ଖାଉଛି 4 କୋଟିରୁ ଉର୍ଦ୍ଧ ଟଙ୍କାରେ ନିର୍ମିତ ଗୃହ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଶିବିଡ଼ା ଗାଁରେ ଥିବା ସରକାରୀ ଶିକ୍ଷା ନିକେତନ କଥା। 2003ରୁ ଆଦିବାସୀ ହରିଜନ ଛାତ୍ରଙ୍କ ପାଇଁ ପ୍ରଥମରୁ ପଞ୍ଚମ ଯାଏଁ ରହିଛି ଶିକ୍ଷା ନିକେତନ ଶିବିଡ଼ା। 2003 ମସିହାରେ ତତ୍କାଳୀନ ପାଲହଡ଼ା ବିଧାୟକ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭ ଉଦ୍ଘାଟନ କରିଥିଲେ, ଯାହା ଏବେ 250ରୁ ଉର୍ଦ୍ଧ୍ୱ ଛାତ୍ର ପାଠ ପଢ଼ିବା ସହ ହଷ୍ଟେଲରେ ରହିଛନ୍ତି। ପରେ 2012-13ରେ ପିବିଡିଏ ଦ୍ୱାରା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ପାଉଡ଼ି ଭୂଆଁ ଆଦିବାସୀ ହରିଜନ ଛାତ୍ରଙ୍କ ଶିକ୍ଷା ନିମନ୍ତେ ନିର୍ମାଣ ହୋଇଥିଲା ବଏଜ୍ ଏଜୁକେସନାଲ ହଲ୍ ଓ ହଷ୍ଟେଲ। ମାତ୍ର ଦୀର୍ଘ ବର୍ଷ ହେବ ନାମଲେଖା କି ପାଠପଢ଼ା ଆରମ୍ଭ ହୋଇପାରିନାହିଁ, ଫଳରେ ବୁଲା ଗାଈ ଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଶ୍ରେଣୀଗୃହ। ଚତୁର୍ପାର୍ଶ୍ୱରେ ବଣ ଜଙ୍ଗଲ ସୃଷ୍ଟି ହେଲାଣି, ତଥାପି ପ୍ରଶାସନର ଏଥିପ୍ରତି ନଜର ନାହିଁ। ପାଲଡ଼ା ଗୋଟିଏ ଅଦୂଷିତ ଅଞ୍ଚଳ, ଆଦିବାସୀ ଜନବହୁଳ ଅଞ୍ଚଳ, ଯାହାକି ଆଦିବାସୀକୁ ଆଗକୁ ଉନ୍ନତି କରିବାକୁ ହେଲେ ତାଙ୍କୁ ଶିକ୍ଷା ନିହାତି ଦରକାର, ଯେଉଁଟାକି ଶିବିଡ଼ା ଠାରେ ଆମ ଯେଉଁ ଆଦିବାସୀ SC/ST ସ୍କୁଲ ଅଛି ସେଥିରେ 10 ବର୍ଷ ହେଲାଣି କାର୍ଯ୍ୟକାରୀ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଛୁଆ ସେଥିରେ ଶିକ୍ଷା ପାଇପାରୁନାହାନ୍ତି, ଶିକ୍ଷାରୁ ବହୁତ ଦୂରରେ ଅଛନ୍ତି। ଏଥିପ୍ରତି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହ ଦୂରଦୃଷ୍ଟି ଦେବା ଦରକାର। 11 ନଭେମ୍ବର 2019ରେ ଏଇଟା ପାଇଁ ଗୋଟେ ଆମେ ଷ୍ଟ୍ରାଇକ୍ କରିଥିଲୁ, ପିଲାମାନେ ସବୁ ଘରକୁ ପଳାଇଥିଲେ, ଏଇଥିପାଇଁ ଯେ ସେଠି କେବଳ ଝିଅମାନଙ୍କ ପାଇଁ ସବୁ ଆଶ୍ରମ ହୋଇଛି ଆଉ ସ୍କୁଲ ଘର ହୋଇଛି, ପାଠପଢ଼ା ପାଇଁ ଝିଅମାନଙ୍କ ପାଇଁ ହୋଇଛି, ସେଠିକାର ପିଲାମାନେ କେଉଁଠିକି ଯାଇକି ପାଠ ପଢ଼ିବେ? ସେଇଥିପାଇଁ ଯେତେବେଳେ ଫାର୍ଷ୍ଟ ଥିଲେ ଆମର ସ୍ପେଶିଆଲ ଅଫିସର ଜଣେ ଲେଡ଼ିଜ୍ ଥିଲେ, ସେ ସେଥିରେ କହିଥିଲେ ଆମର ଏଠି କ୍ରମାନ୍ୱୟରେ ବର୍ଷକୁ ବର୍ଷ ଉନ୍ନତ ହୋଇକିରି ପିଲାମାନେ +2 ଯାକେ ପଢ଼ିବେ, କିନ୍ତୁ ସେଇ ହେଲାନି ବୋଲି ସେଠିକାର ଲୋକମାନଙ୍କ ସାଙ୍ଗରେ ଆମେ ବି ଲୋକପ୍ରତିନିଧି ହିସାବରେ ସେମାନେ ଆମକୁ ବି ସାଥ ଦେଇଥିଲେ, ତାଙ୍କ ସହିତ ଆମେ ବି ଏଥିପାଇଁ ଷ୍ଟ୍ରାଇକ୍ଟା କରିଥିଲୁ। ସେପଟେ ପୂର୍ବତନ ପାଲହଡ଼ା ବିଧାୟକ ତଥା ବର୍ତ୍ତମାନର ସାଂସଦ ମହେଶ ସାହୁ କହିଛନ୍ତି ପିବିଡିଏ ଅଞ୍ଚଳରେ ସମସ୍ୟା ରହିଛି। ଶିବିଡ଼ାରେ ଥିବା ଶିକ୍ଷା ନିକେତନ ବାବଦରେ ବିଭାଗର ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଅନ୍ୟପଟେ ଅନୁଗୁଳ ଜିଲ୍ଲାପାଳ ପାଲହଡ଼ା ପିବିଡିଏ ଅଞ୍ଚଳ ଗସ୍ତରେ ଆସିଥିବା ବେଳେ ଏନେଇ ଆମେ ପ୍ରଶ୍ନ କରିଥିଲୁ, ସେ ନେଇ ଅବଗତ ନାହାନ୍ତି, ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଶିବିଡ଼ା ଏଜୁକେସନ କମ୍ପ୍ଲେକ୍ସକୁ ତ ମୁଁ ଲୋକପ୍ରତିନିଧି ଯେତେବେଳେ ପାଲହଡ଼ାର ମାନ୍ୟବର ବିଧାୟକ ହିସାବରେ କାର୍ଯ୍ୟକ୍ରମ କରୁଥିଲି ସେତେବେଳେ ବୁଲାବୁଲି କରିଥିଲି ଏବଂ ସେଥିରେ ଶିକ୍ଷକ ସମସ୍ୟା ଥିଲା, କିନ୍ତୁ ଏବେ ମୁଁ ଫଟୋଚିତ୍ରରୁ ଯାହା ଆମର ଜଣେ କାର୍ଯ୍ୟକର୍ତ୍ତା ଶ୍ରଦ୍ଧା ଅଜୟଠାରୁ ଶୁଣିବାକୁ ପାଇଲି ଯେ ସେଠି ଗୋଟେ ଜଙ୍ଗଲ ଫଙ୍ଗଲ ହୋଇକରି ନଟି ହୋଇଗଲାଣି, ଅଧିକାଂଶ ଘର ଦଦରା ଅବସ୍ଥାରେ ଅଛି, ଆଉ TRW ସାଙ୍କ୍ସନ୍ କ'ଣ ଅଛି ମୁଁ ତ ପ୍ରାକ୍ଟିକାଲି ଜାଣିନି ଏପର୍ଯ୍ୟନ୍ତ, ତାକୁ ଡିପାର୍ଟମେଣ୍ଟର ଆଜି ଗଲା ପରେ ଏଠୁ ତାର ଦୃଷ୍ଟି ଆକର୍ଷଣ କରିବି, ଏହାର ପୁନରୁଦ୍ଧାର କରିକିରି ଜନମାନସରେ ଗୋଟେ ଲୋକଲୋଚନକୁ ଆସିବା ପାଇଁ ମୋର ଉଦ୍ୟମ ଅଛି, ତେଣୁ ତା ବାବଦରେ ଉଦ୍ୟମ ହେବ। ସାଂସଦ ପାଣି ତ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, ପରବର୍ତ୍ତୀ ସମୟରେ ବିଚାର କରାଯିବ। ନା ଆପଣ ଯେଉଁ ସ୍ପେସିଫିକ୍ କହୁଛନ୍ତି ମୁଁ ତ ସେଇଟା ବର୍ତ୍ତମାନ ଆଜି ଦେଖିନି, ତ ଆମେ ଡେଫିନେଟଲି ଆମେ ଯାଇକି ତାକୁ ଦେଖିବୁ କ'ଣ ଅଛି, ଯେମିତି ଜଲ୍ଦି ସେଇଟା ଆମର ୟୁଜ୍ରେ ଆସିପାରିବ ଆମେ ତାକୁ ଦେଖିବୁ। ପ୍ରଶ୍ନ ଉଠୁଛି, ଯଦି କାମରେ ଲଗାଇବାର ନଥିଲା ତାହେଲେ କୋଟି କୋଟି ଟଙ୍କା ବ୍ୟୟରେ କାହିଁକି ନିର୍ମିତ କରାଗଲା ଶ୍ରେଣୀଗୃହ? ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।